ए सीजन में जल्दी खेलटा स्टार्ट करिया भाई ବର୍ଷା ବର୍ଷା ହଉଛି ଚାଟା ସଫଳ ଦିଅ ସଫଳ କାହାର କି ଏ ବାପାଙ୍କର अरे देखिलु ना आजकल को पिला सब कोन हेले ଯୁଗ ବା ସେଇଆ ହେଉଛି ଆଉ କରିବୁ କଣ ତୁ ନେ ତୁ ଗୋଟେ ଖାଇଦେ ଭାଇ ମୁଁ ଖାଇନି ଆମ ଘରେ ପେଟ ଖାଇଦେ ଏମିତି କଣ ହଉଛୁ ନେ पुणी आमे खाउछु ना नहीं ନେ ଗୋଟେ ଖାଇଦେ ଆମେ ଖାଉଛୁ ନା ନା ମୁଁ ଏଗୁରା କିଛି ଖାଇବି ନା ଏଗୁରା ଖରାପ ଜିନିଷ ଏଇ ଏଇ କଣ କରୁଥିଲ କି ଭାଇ ସଫଳ ତୁ ସଫଳ ଖାଉଛୁ ତମ ଘରେ କହିବି ନା ତୁ ସଫଳ ଖାଉଛୁ ତୋ ବାପା ଗୋଟା କିମି ନା ଭାଇ ମୁଁ ସେଗୁରା କିଛି ଖାଏନି ମତେ ବାଧ୍ୟ କରିଥିଲେ ଖାଇବା ପାଇଁ ସତ କହୁଛୁ ସଫଳ ଖାଉନୁ ହଉ ଛାଡେ ଆଜିଠାରୁ ମନେ ରଖିଥା ଭଲ ପିଲାଙ୍କ ସହିତ ମିଶିଲେ ଲୋକ ଭଲ କହିବେ ଉପରୁ ଗନା ଯଦି ଖରାପ ପିଲାଙ୍କ ସହିତ ମିଶିବୁ ତତେ ଲୋକ ଖରାପ କହିବେ ହଉ ହଉ ଘରକୁ ଯା